ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଅକ୍ଷୟ ତୃତୀୟାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇ ଆଜିର କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା। ତା ସହିତ ଆପଣଙ୍କର ଯଦି ତୁଳା ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଜର ବ୍ୟସ୍ତ ସମୟ ମଧ୍ୟରୁ କିଛି ସମୟ ଆପଣ ନିଜ ପାଇଁ ଦିଅନ୍ତୁ, କାହିଁକି ନା ଆମର ଆଜିର ଏହି ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। କାହିଁକି ଗୁରୁତ୍ୱପୂର୍ଣ୍ଣ ରହିଛି, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କ ତୁଳା ରାଶିରେ ଏହି ଅକ୍ଷୟ ତୃତୀୟା ଦିନ ଶ୍ରାପିତ ଦୋଷ ଏବଂ ଗ୍ରହଣ ଦୋଷଟି ଶେଷ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଏହି ପରିବର୍ତ୍ତନ କିଛି ଶୁଭ ଫଳ ଦେବ ଏବଂ କିଛି ଅଶୁଭ ଫଳ ଦେବ। ତେବେ ଆସନ୍ତୁ ଜାଣିବା ଏହି ଅକ୍ଷୟ ତୃତୀୟା ଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ତୁଳା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ ଜାଣି ରଖନ୍ତୁ ଯେ ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କର ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣ ଆପଣଙ୍କର ଜନ୍ମ ରାଶି ଜାଣିନାହାନ୍ତି ଏବଂ ନାମ ରାଶିକୁ ବ୍ୟବହାର କରି ସମସ୍ତ କାର୍ଯ୍ୟ କରୁଛନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଲେଖି ଜଣାନ୍ତୁ। ଆମେ ଆପଣଙ୍କର ଜନ୍ମ ରାଶି, ଲଗ୍ନ, ନକ୍ଷତ୍ର ଜଣାଇଦେବୁ, ଯାହା ଆପଣଙ୍କ ପାଇଁ ସଠିକ୍ ଏବଂ ନିର୍ଭୁଲ ରହିବ ଏବଂ ଆପଣ ଏହାକୁ ବ୍ୟବହାର କରି ଭବିଷ୍ୟତରେ ଯେକୌଣସି ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ କରିପାରିବେ। ତାହେଲେ ଆସନ୍ତୁ ଜାଣିବା କେଉଁ କେଉଁ ବଡ଼ ପରିବର୍ତ୍ତନ ଆସିବ ଆପଣଙ୍କ ଜୀବନରେ ଏହି ଅକ୍ଷୟ ତୃତୀୟା ପରେ, ବିଶେଷ ଭାବରେ ଏହି ଦୁଇଟି ଦୋଷ ଶେଷ ହେବା ପରେ। କିନ୍ତୁ ତା ପୂର୍ବରୁ ଜାଣିବା ଆପଣଙ୍କ ତୁଳା ରାଶିରେ ନବଗ୍ରହଙ୍କର ସ୍ଥିତି କିଭଳି ରହିବ। ଦେଖନ୍ତୁ, ଆପଣଙ୍କର ଷଷ୍ଠ ଗୃହରେ ରାହୁ, ଶୁକ୍ର, ଶନି ଏବଂ ବୁଧ, ସପ୍ତମ ଗୃହରେ ସୂର୍ଯ୍ୟ, ଅଷ୍ଟମ ଗୃହରେ ଗୁରୁ, ଦଶମ ଗୃହରେ ମଙ୍ଗଳ ଏବଂ ଏକାଦଶ ଗୃହରେ କେତୁ ବିରାଜମାନ କରିଛନ୍ତି, ଯାହାଫଳରେ ସେହି ଗୃହ ଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ତେବେ ଆସନ୍ତୁ ସର୍ବପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ। ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ରାଶିର କୁଣ୍ଡଳୀର ପ୍ରଥମ ଗୃହରୁ ଜଣାପଡ଼େ, କିନ୍ତୁ ଆପଣଙ୍କର ଷଷ୍ଠ ଗୃହକୁ ମଧ୍ୟ ରୋଗ, ଋଣ, ରିପୁର ଗୃହ ବୋଲି କୁହାଯାଏ। ଯେହେତୁ ଆପଣଙ୍କର ଷଷ୍ଠ ଗୃହରେ ରାହୁ, ଶୁକ୍ର, ଶନି, ବୁଧ ଚାରୋଟି ଗ୍ରହ ଏକତ୍ର ଅଛନ୍ତି, ତେଣୁକରି ଆପଣଙ୍କର ସ୍ୱାସ୍ଥ୍ୟରେ କିଛିଟା ସମସ୍ୟା ଆପଣ ଦେଖିପାରନ୍ତି। ବିଶେଷ ଭାବରେ ଆଣ୍ଠୁ ଗଣ୍ଠିରେ ପୀଡ଼ା ଯନ୍ତ୍ରଣା ହେବା, ବ୍ଲଡ ରିଲେଟେଡ୍ କିଛିଟା ସମସ୍ୟା ଆସିବା, ବିଶେଷ ଭାବରେ ଡାଇବେଟିସ୍ ବଢ଼ିଯିବା, ବିପି ବଢ଼ିଯିବା, ଥାଇରଏଡ୍, କୋଲେଷ୍ଟ୍ରଲ, ବିଭିନ୍ନ ପ୍ରକାର ରକ୍ତ ରିଲେଟେଡ୍ ସମସ୍ୟାର ଆପଣ ସମ୍ମୁଖୀନ ହୋଇପାରନ୍ତି। ଏବଂ ଦେଖନ୍ତୁ, ଆପଣଙ୍କର ପେଟରେ ମଧ୍ୟ ଆପଣ ଯନ୍ତ୍ରଣା ଅନୁଭବ କରୁଥିବେ। ତେବେ ଏହିଭଳି ଯାହା ବି ସମସ୍ୟା ଆପଣଙ୍କ ଜୀବନରେ ଚାଲିଥିଲା, ଏହି ଅକ୍ଷୟ ତୃତୀୟା ପରେ ତାହା ସମାପ୍ତ ହୋଇଯିବ। ବିଶେଷ ଭାବରେ ଏହି ମେ ମାସ 18 ତାରିଖ ପରେ ଆପଣଙ୍କ ସ୍ୱାସ୍ଥ୍ୟରେ ଆପଣ ବଡ଼ ପରିବର୍ତ୍ତନ ଦେଖିବେ। ଆପଣଙ୍କର ଯେଉଁ ଶ୍ରାପିତ ଦୋଷଟି ଚାଲିଛି ତାହା ଦୂର ହୋଇଯିବ, ଯାହାଫଳରେ ଆପଣଙ୍କର ପୂର୍ବରୁ ଯାହା ବି ସମସ୍ୟା ଶରୀରରେ ଚାଲିଥିଲା ତାହା ଧୀରେ ଧୀରେ ଉପଶମ ଦେବା ଆରମ୍ଭ କରିବ। ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ସ୍ୱାସ୍ଥ୍ୟକୁ ନେଇଥିବା ଚିନ୍ତା ଆପଣଙ୍କର ଦୂର ହୋଇଯିବ। ଆପଣ ଯେଉଁ ମାନସିକ ଦୁଶ୍ଚିନ୍ତାରେ ରହୁଛନ୍ତି, ଚିନ୍ତାଗ୍ରସ୍ତ ରହୁଛନ୍ତି, ତାହା ମଧ୍ୟ ଧୀରେ ଧୀରେ କମ୍ ହୋଇଯିବ। ଏବେ ଆସନ୍ତୁ ଦେଖିବା ଆପଣଙ୍କର ଶିକ୍ଷା, ଆପଣଙ୍କ ପ୍ରେମ ସମ୍ପର୍କ ଏବଂ ସନ୍ତାନର ଯୋଗଟି କିଭଳି ରହିଛି। ଦେଖନ୍ତୁ, ଆପଣଙ୍କର ପଞ୍ଚମ ଗୃହରୁ ଆପଣଙ୍କର ପ୍ରେମ ସମ୍ପର୍କ ବିଷୟରେ ଜଣାପଡ଼େ। ଏହି ମେ ମାସ 15 ତାରିଖ ଦିନ ଗୁରୁ ଆପଣଙ୍କର ଭାଗ୍ୟର ଗୃହକୁ ଯିବେ ଏବଂ ଯାହା ଫଳରେ ଆପଣଙ୍କର ଏହି ପଞ୍ଚମ ଗୃହକୁ ଦୃଷ୍ଟି ଦେବେ। ତେଣୁକରି ଆପଣଙ୍କ ପ୍ରେମ ସମ୍ପର୍କରେ ଯାହା ବି ଏବେ ମନମାଳିନ, ମତାନ୍ତର, ମତଭେଦ ଚାଲିଛି ତାହା ଦୂର ହୋଇଯିବ। ଆପଣଙ୍କ ସମ୍ପର୍କରେ ନିକଟତରତା ବଢ଼ିବ। ଆପଣଙ୍କ ସାଥୀଙ୍କ ସହିତ ଆପଣ ସୁଖଦ ସମୟ ଅତିବାହିତ କରିବେ। ଆପଣ ଆପଣଙ୍କ ପ୍ରେମ ସମ୍ପର୍କକୁ ବିବାହର ରୂପ ଦେବା ପାଇଁ ମଧ୍ୟ ଯୋଜନା କରିବେ, ଯାହାଫଳରେ ଆପଣଙ୍କ ପ୍ରେମ ସମ୍ପର୍କ ପାଇଁ ଏହି ଅକ୍ଷୟ ତୃତୀୟା ପରେ ବହୁତ ଭଲ ସମୟ ଆସୁଛି। ଏବେ ଆସନ୍ତୁ ଦେଖିବା ଆପଣଙ୍କର ଶିକ୍ଷାକୁ। ଦେଖନ୍ତୁ, ଆପଣଙ୍କର ପଞ୍ଚମ ଗୃହର ସ୍ୱାମୀ ହେଉଛନ୍ତି ଶନି, ଯିଏ ଏବେ ରାହୁଙ୍କ ଦ୍ୱାରା ପୀଡ଼ିତ ଅଛନ୍ତି, ଯାହାଫଳରେ ଆପଣଙ୍କର ଶିକ୍ଷାରେ ଆପଣଙ୍କର ଏତେଟା ଭଲ ଫଳାଫଳ ଆପଣ ପାଉନଥିବେ। କିନ୍ତୁ ଏହି ମେ ମାସ 18 ତାରିଖ ପରଠାରୁ ଆପଣଙ୍କ ଶିକ୍ଷାରେ ବଡ଼ ପରିବର୍ତ୍ତନ ଆସିବ। ଆପଣଙ୍କ ପାଠରେ ମନ ଲାଗିବ, ଆପଣ ଅଧିକ ପରିଶ୍ରମ କରିବାକୁ ଚାହିଁବେ ଏବଂ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଯେଉଁ ମନ ଲାଗୁନଥିଲା, ପାଠ ମନେ ରହୁନଥିଲା, ଆପଣଙ୍କର ମନ ଅନ୍ୟମନସ୍କ ରହୁଥିଲା, ତାହା ସବୁ ଦୂର ହୋଇଯିବ। ଆପଣଙ୍କର ଆପଣ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦିଅନ୍ତୁ କିମ୍ବା ଆଡ଼ମିସନ୍ କରନ୍ତୁ କିମ୍ବା ଆପଣ ଯେକୌଣସି କୋର୍ସ ପାଇଁ ଫର୍ମ ଫିଲ୍ଅପ୍ କରନ୍ତୁ, ଆପଣ ସେଥିରେ ସୁଫଳ ପାଇବେ ଏବଂ ଆପଣଙ୍କ ପରିଶ୍ରମ ବଢ଼ିବା ସହିତ ଆପଣଙ୍କ ଭବିଷ୍ୟତ ମଧ୍ୟ ଉଜ୍ଜଳମୟ ହେବ। ଏବେ ଆସନ୍ତୁ ଦେଖିବା ଆପଣଙ୍କର ସନ୍ତାନର ଯୋଗକୁ। ଯେଉଁ ବୈବାହିକ ଦମ୍ପତିମାନେ ସନ୍ତାନ ପାଇଁ ଚେଷ୍ଟା କରି ନିରାଶର ସାମ୍ନା ହେଉଥିଲେ ଏବଂ ବିଭିନ୍ନ ପ୍ରକାର ସମସ୍ୟା ସେମାନଙ୍କ ଜୀବନରେ ଦେଖାଦେଉଥିଲା, ତାହା ସବୁ ଏହି ମେ ମାସ 15 ତାରିଖ ଠାରୁ ଧୀରେ ଧୀରେ ବଦଳିବା ଆରମ୍ଭ ହେବ। ଦେଖନ୍ତୁ, ଗୁରୁ ହେଉଛନ୍ତି ଶୁଭ ଗ୍ରହ, ଯିଏ ଆପଣଙ୍କର ଭାଗ୍ୟର ଗୃହକୁ ଯିବେ। ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥ ଦେବା ଆରମ୍ଭ କରିବ। ସେଥିପାଇଁ ଆପଣ ଆପଣଙ୍କର କର୍ମ କରିବାକୁ ପଡ଼ିବ। ଆପଣ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ, କାରଣ ଆପଣଙ୍କ ଭାଗ୍ୟ ଏବେ ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛି, ସନ୍ତାନର ଗୃହକୁ ଦୃଷ୍ଟି ଦେଉଛି, ଯାହାଫଳରେ ଆପଣଙ୍କୁ ସନ୍ତାନ ପ୍ରାପ୍ତି ହେବାର ବହୁତ ଅଧିକ ସମ୍ଭାବନାଟି ବଢ଼ିଯାଉଛି। ତେଣୁକରି ଆପଣ ଚେଷ୍ଟା କରନ୍ତୁ, ସୁଫଳ ନିଶ୍ଚିତ ପାଇବେ। ଯେଉଁ ନବବିବାହିତ ଦମ୍ପତି ସନ୍ତାନ ପ୍ଲାନିଂ କରିବା ପାଇଁ ଭାବୁଛନ୍ତି, ତେବେ ଏହି ମେ ମାସ 15 ତାରିଖ ପରେ ବହୁତ ଭଲ ସମୟ ରହିଛି। ଆପଣ ଚେଷ୍ଟା କରନ୍ତୁ, ନିଶ୍ଚିତ ଫଳପ୍ରଦ ହେବେ। ଏବେ ଆସନ୍ତୁ ଦେଖିବା ବୈବାହିକ ସମ୍ପର୍କକୁ। ଦେଖନ୍ତୁ, ବୈବାହିକ ସମ୍ପର୍କ ବା ସପ୍ତମ ଗୃହରେ ସୂର୍ଯ୍ୟ ବିରାଜମାନ କରିଛନ୍ତି ଏବଂ ସୂର୍ଯ୍ୟ ଆପଣଙ୍କର ଏହି 15 ତାରିଖ ଦିନ ଅଷ୍ଟମ ଗୃହକୁ ଗୋଚର କରିବେ, ଯାହାଫଳରେ ଆପଣଙ୍କ ଦାମ୍ପତ୍ୟ ଜୀବନରେ ଯେଉଁ ଝଗଡ଼ା ଚାଲିଛି, ମତଭେଦ ଚାଲିଛି, ମତାନ୍ତର ଚାଲିଛି, ତାହା ଦୂର ହୋଇଯିବ। ଆପଣଙ୍କର ସାଥୀଙ୍କର ଆପଣଙ୍କ ପ୍ରତି ପ୍ରେମର ଭାବନା ବୃଦ୍ଧି ପାଇବ। ଆପଣଙ୍କୁ ବୁଝିବା ଆରମ୍ଭ କରିବେ। ଆପଣଙ୍କ ମଧ୍ୟରେ ଯେଉଁ ବୁଝାମଣାର ଫରକ ରହୁଥିଲା ତାହା ଏବେ ସୁଧୁରିଯିବ। ଆପଣଙ୍କର ସାଥୀ, ଆପଣଙ୍କର ପରିବାର ସଦସ୍ୟ ମଧ୍ୟ ଆପଣଙ୍କୁ ସମ୍ମାନ ଦେବେ। ବୈବାହିକ ସମ୍ପର୍କରେ ପ୍ରେମ ଏବଂ ରୋମାନ୍ସର ବୃଦ୍ଧି ଘଟିବ। ଦାମ୍ପତ୍ୟ ଜୀବନରେ ଆପଣଙ୍କ ସାଥୀଙ୍କ ଠାରୁ ଆପଣଙ୍କୁ କିଛି ଉପହାର ମଧ୍ୟ ମିଳିପାରେ, ଯାହାଫଳରେ ଆପଣଙ୍କ ମନ ଅତ୍ୟନ୍ତ ଖୁସି ରହିବ। ଏବେ ଆସନ୍ତୁ ଦେଖିବା ଆପଣଙ୍କର କର୍ମକ୍ଷେତ୍ରକୁ। ଆପଣଙ୍କର କର୍ମର ଗୃହରେ ମଙ୍ଗଳ ବିରାଜମାନ କରିଛନ୍ତି, ଯାହାଫଳରେ ଆପଣଙ୍କ କର୍ମକ୍ଷେତ୍ରରେ ଆପଣ ଉର୍ଜାବାନ ରହୁଥିବେ। ସମସ୍ତ କାର୍ଯ୍ୟକୁ ଆପଣ ନିଜେ ଦକ୍ଷତାର ସହିତ ପରିଚାଳନା କରୁଥିବେ, ଯାହାଫଳରେ ଆପଣଙ୍କର ଉଭୟ ଧନ ଏବଂ ପ୍ରତିଷ୍ଠାରେ ବୃଦ୍ଧି ଘଟିବ। କିଛି ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ଆପଣ ସମାପ୍ତ କରିବେ। ଆପଣଙ୍କର ଉଚ୍ଚ ଅଧିକାରୀମାନେ ଆପଣଙ୍କ ପାଇଁ ଲାଭଦାୟକ ରହିବେ। ଆପଣଙ୍କ ଚାକିରିରେ ପଦୋନ୍ନତି ହେବ, ଦରମା ବୃଦ୍ଧି ହେବ ଏବଂ ଆପଣଙ୍କର କାର୍ଯ୍ୟରେ ଅଗ୍ରଗତି ହେତୁ ଆପଣଙ୍କର ଇନକମ୍ ମଧ୍ୟ ବୃଦ୍ଧି ହେବ। ମନପସନ୍ଦର ସ୍ଥାନକୁ ଆପଣଙ୍କୁ ଟ୍ରାନ୍ସଫର ହୋଇପାରେ। ଆପଣଙ୍କ କର୍ମକ୍ଷେତ୍ରରେ ଆପଣ ସକାରାତ୍ମକ ପରିବର୍ତ୍ତନ ଦେଖିବେ। ଯାହା ବି ଅସୁବିଧା ଥିଲା ତାହା ହ୍ରାସ ପାଇବ। ଦେଖନ୍ତୁ, ଆପଣଙ୍କର ଭାଗ୍ୟର ଗୃହକୁ ଦେବଗୁରୁ ବୃହସ୍ପତି ଆସି ଏବଂ ମଙ୍ଗଳ ଆପଣଙ୍କର ଏକାଦଶ ଗୃହକୁ ଗୋଚର କରିବା କ୍ଷଣି ଆପଣଙ୍କର ଲାଭଟି ବଢ଼ିଯିବ। ବିଶେଷ ଭାବରେ ଯେଉଁମାନେ ବ୍ୟବସାୟୀ ଅଛନ୍ତି, ବ୍ୟବସାୟରେ ଆପଣଙ୍କ ପରିଶ୍ରମ ଅନୁପାତରେ ଆପଣଙ୍କର ଧନ ଆମଦାନୀଟି ବଢ଼ିଯିବ। ଏବେ ଯେଉଁ ଖରାପ ପରିସ୍ଥିତିଟି ଆପଣଙ୍କ ବ୍ୟବସାୟରେ ଚାଲିଛି ସେଥିରେ ସୁଧାର ଆସିବ। ଆପଣଙ୍କ ବ୍ୟବସାୟରେ ଆୟ ବୃଦ୍ଧି ପାଇବ। ଆପଣଙ୍କୁ ହଠାତ୍ ଲାଭ ମଧ୍ୟ ମିଳିପାରେ। ଆୟର ନୂତନ ସ୍ରୋତ ଆପଣଙ୍କୁ ମିଳିଯିବ। ଆପଣଙ୍କ ବ୍ୟବସାୟରେ ଯେଉଁ କାର୍ଯ୍ୟଟି ଅଟକିକି ରହିଛି ତାହା ମଧ୍ୟ ଆପଣଙ୍କର ସମ୍ପନ୍ନ ହୋଇଯିବ। ଆପଣଙ୍କର ଯେଉଁ ଖରାପ ପରିସ୍ଥିତିଟି ଚାଲିଛି, ଆପଣଙ୍କ ବ୍ୟବସାୟକୁ ପାଇଁ ଆପଣ ଯେଉଁ ଲୋନ୍ ଆଣିଛନ୍ତି, ଯେଉଁ କରଜରେ ଅଛନ୍ତି, ଆପଣ ସେଥିରୁ ମୁକ୍ତି ପାଇଯିବେ। ଦେଖନ୍ତୁ, ଏହି ଅକ୍ଷୟ ତୃତୀୟା ପରେ ଆପଣଙ୍କର ଜୀବନରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ, କିନ୍ତୁ ଅଧିକ ପରିବର୍ତ୍ତନ ଆପଣ ଏହି ମେ ମାସ 15 ତାରିଖ ପରେ ଦେଖିବେ, କାରଣ ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବା ଆରମ୍ଭ କରିବ। ତେବେ ଦେଖନ୍ତୁ, ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ ତେବେ ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ତୁଳା ରାଶି ହୋଇଥାଏ ତେବେ ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।